ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବରିଷ୍ଠ ବିଜେପି ନେତା। ଶ୍ରୀଯୁକ୍ତ ବିଶ୍ୱାଳ, ନିଶ୍ଚିତ ଆପଣ ବି ଏ ଖବର ପାଇସାରିବେଣି ନିଶ୍ଚିତ ଭାବରେ। ଆମେ ଯଦିଓ ଜାଣିଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସୁନଥିଲା, କିନ୍ତୁ ସମସ୍ତେ ଆଶା କରୁଥିଲେ ମହେଶ୍ୱର ମହାନ୍ତି ପୂର୍ବତନ ବାଚସ୍ପତି ବୋଧହୁଏ ସୁସ୍ଥ ହୋଇ ଫେରିବେ। ଏ ଖବର ଆପଣ ପ୍ରଥମେ କେତେବେଳେ ଶୁଣିଲେ ଏବଂ କ'ଣ କହିବେ ତାଙ୍କ ବାବଦରେ ତାଙ୍କ ବର୍ତ୍ତମାନରେ? ମୁଁ ମହେଶ୍ୱର ମହାନ୍ତି ଲମ୍ବା ସମୟ ପୁରୀ ରାଜନୀତିରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଲୋକଙ୍କ ସାଙ୍ଗରେ ବି ରହୁଥିଲେ, ଲୋକପ୍ରିୟତା ବି ଥିଲା, ଏବଂ ତଳ ସ୍ତରରୁ ରାଜନୀତିର ଯୋଉ କାଉନସିଲରରୁ ଚେୟାରମ୍ୟାନ୍, ବିଧାୟକ, ତାପରେ ବାଚସ୍ପତି, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମାନଙ୍କରେ ସେ ଦାୟିତ୍ୱ ନିର୍ବାହ କରିଛନ୍ତି, ଏବଂ ଜଣେ ସଫଳ ରାଜନେତା ଭାବରେ ସେ ତାଙ୍କ ନିଜକୁ ପ୍ରତିଷ୍ଠିତ କରାଇ ପାରିଥିଲେ। ଲୋକପ୍ରିୟତା ମଧ୍ୟ ଥିଲା, ଦଳ ଭିତରେ ବି ତାଙ୍କର ସ୍ଥିତି ଭଲ ଥିଲା ବହୁତ ଦିନ କାଳ। ଆଉ କିଛି ଦିନ ପାଇଁ ସେତେବେଳେ ଗଠବନ୍ଧନ ରାଜନୀତି ସମୟରେ ଆମର ତାଙ୍କ ସହିତ ବସା ଉଠା ହେଉଥିଲା, ସେତେବେଳେ ଆମେ ତାଙ୍କୁ ଆଉ ଟିକେ ପାଖରୁ ଜାଣିବାର ସୁଯୋଗ ମିଳିଥିଲା। ବ୍ୟବହାର କୁଶଳୀ ଥିଲେ, ସହଯୋଗୀ ଦଳ ସହିତ କେମିତି ଆଲୋଚନା, ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରାଯାଇପାରିବ ଏସବୁ ଦୃଷ୍ଟିରୁ ଧ୍ୟାନ ଦେଉଥିଲେ। ପୁରୀ ଜିଲ୍ଲା ଜନତା ଦଳ ବିଜେଡିର ସେ ସଭାପତି ବି ଅନେକ ଦିନ ଥିଲେ, ଏବଂ ଅନେକ ନେତୃତ୍ୱ ସେମାନଙ୍କର ଏମାନେ ସବୁ ଥାଇକରି ମଧ୍ୟ ତାଙ୍କର ସେ ନେତୃତ୍ୱ ନେବାର ସାମର୍ଥ୍ୟ ରଖୁଥିଲେ। ଜଣେ ଲୋକପ୍ରିୟ ନେତା ହିସାବରେ ତାଙ୍କ ପ୍ରତି ସମ୍ମାନ ବିଷୟରେ ବିଶେଷରେ ସମସ୍ତଙ୍କର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଥିଲା। ତାଙ୍କର ବିୟୋଗ ଦୃଶ୍ୟ ପୁରୀ ଜିଲ୍ଲା ରାଜନୀତି ପାଇଁ ଗୋଟିଏ କ୍ଷତି ବୋଲି କହିବାକୁ ହେବ, ସେଥିରେ ସନ୍ଦେହ ନାହିଁ। ନିହାତି ଭାବରେ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ କେବେ ବ୍ୟକ୍ତିଗତ ଭାବରେ ମହେଶ୍ୱର ମହାନ୍ତିଙ୍କ ସହିତ କେବେ କଥା ହୋଇଛନ୍ତି? କିଛି ଅନୁଭୂତି ଆପଣଙ୍କର ଅଛି? କେମିତି ବ୍ୟକ୍ତିତ୍ୱ ହିସାବରେ ସେ କେମିତି ଥିଲେ? ଆପଣ ରାଜନୀତି କଥା କହୁଥିଲେ ଯେ ଜଣେ ଦକ୍ଷ ରାଜନେତା ଥିଲେ, ନୋ ଡାଉଟ୍ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନଥିଲେ, ତାଙ୍କ ସମକକ୍ଷ କେହି ନଥିଲେ, କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ କେମିତି ଜାଣନ୍ତି ମହେଶ୍ୱର ମହାନ୍ତିଙ୍କୁ? ବ୍ୟକ୍ତିଗତ ଭାବରେ ଆମେ ବିରୋଧୀ, ପରସ୍ପର ବିରୋଧୀ ଭାବରେ ବି ଭେଟବାର୍ତ୍ତା ହେଇଛି। ଗଠବନ୍ଧନ ରାଜନୀତି ସମୟରେ ଏକାଠି ବସି ଆଲୋଚନା କରିବାର ସୁଯୋଗ ବି ମିଳିଛି। ମୁଁ କହୁଥିଲି ଯୋଉ କଥା, ବ୍ୟକ୍ତିଗତ ବ୍ୟବହାର ତାଙ୍କର, ରାଜନୀତିକ ବ୍ୟବହାର ତାଙ୍କର ଯୋଉଟା ଆଶା କରାଯାଏ ତାଙ୍କର ସେ କରିଥିଲା। ସହଯୋଗୀ ଦଳ ଭାବରେ ପରସ୍ପର ଆମର ଗଠବନ୍ଧନ ରାଜନୀତି ଦୃଷ୍ଟିରୁ କେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇପାରିବ ସେଥିପାଇଁ ସେ କ୍ଷେତ୍ରପକ୍ଷ କରୁଥିଲେ, ସେସବୁ କଥା ତାଙ୍କ ପାଖରେ ଥିଲା। ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ବା ସାଧାରଣ ଲୋକଙ୍କୁ, ବହୁତ ଲୋକଙ୍କୁ ନାଁ ଧରି ଡାକିବା, ବ୍ୟକ୍ତିଗତ ସମ୍ପର୍କ ରକ୍ଷା କରିବା, ଏସବୁ ଦୃଷ୍ଟିରୁ ବି ସେ ବାହାରି ଥିଲେ। ବ୍ୟବହାର କୁଶଳୀ ଥିଲେ, ରାଜନୀତିକ ଯୋଉ ବ୍ୟବହାର ବି ଆଶା କରାଯାଏ, ମର୍ଯ୍ୟାଦାଜନକ ବ୍ୟବହାର ତାଙ୍କ ପାଖରେ ସେଟା ଥିଲା, ସେଥିରେ ସନ୍ଦେହ ନାହିଁ। ଏବଂ ସେ ଦୃଷ୍ଟିରୁ ପୁରୀ ଜିଲ୍ଲାରେ ସେ ଜଣେ ପ୍ରତିଷ୍ଠିତ ନେତୃତ୍ୱ ଥିଲେ। ନିହାତି ଭାବରେ ଜଣେ ପ୍ରତିଷ୍ଠିତ ନେତୃତ୍ୱ ଥିଲେ ଏବଂ ଜଣେ ଦକ୍ଷ ରାଜନେତା ଥିଲେ, ଏବଂ ବ୍ୟକ୍ତିଗତ ଭାବରେ ଯଦି କହିବା ଯେ ଜଣଙ୍କ ସହିତ ବା ବିରୋଧୀଙ୍କ ସହିତ ସାମ୍ନାସାମ୍ନି ଆଲୋଚନା କରିବାକୁ ସେ ପ୍ରସ୍ତୁତ ଥାନ୍ତି ସବୁବେଳେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।